ଫାଇନାଲି ବାରଟା ରାତି ହେଇଗଲା। ହାପି ନ୍ୟୁ ଇୟର ସମସ୍ତଙ୍କୁ ମୋ ତରଫରୁ, ମାନେ 2022 ମସିହାରେ ଯେତିକି ବି ଯଦି ବି କିଛି ଭୁଲ ହେଇଥିବ ମୋତେ ନିଶ୍ଚିତ କ୍ଷମା କରିବେ ମୋ ୟୁଟ୍ୟୁବ୍ ଫ୍ୟାମିଲି। ମୋର ଆଶା ତ ହେଇଗଲା 2023। ମୋ ତରଫରୁ ବହୁତ ସାରା ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ, ଆପଣଙ୍କୁ ଆପଣଙ୍କ ପରିବାର ୱିଶ୍ ୟୁ ଭେରି ହାପି ନ୍ୟୁ ଇୟର। ତ ହାପି ନ୍ୟୁ ଇୟର ପାଳନ୍ତୁ, କିନ୍ତୁ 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 ସରକାରଙ୍କ ଗାଇଡ଼ଲାଇନ୍ ମାନିକି ପାଳନ୍ତୁ, ହେଲା କି? କୋଭିଡ଼ କଟକଣା ଲାଗି ସାରିଲାଣି, ତ ସରକାରଙ୍କ ଗାଇଡ଼ଲାଇନ୍ ପାଳନ୍ତୁ, ମାନେ ମାନନ୍ତୁ, ଆଉ ହାପି ନ୍ୟୁ ଇୟର ପାଳନ୍ତୁ, ହେଲା କି? ଆଉ କ'ଣ କହିବି, ତ ଭେରି ହାପି ନ୍ୟୁ ଇୟର, ଆଉ ଗୁଡ଼୍ ନାଇଟ୍। କାଲି ସକାଳେ ପୁଣି ବ୍ଲଗ୍ରେ ଦେଖା ହେବ। ତ ଆଜି ପାଇଁ ହାପି ନ୍ୟୁ ଇୟର। ତ 2022 ମସିହାଟା କେତେ ଶୀଘ୍ର, ମାନେ ମୁଁ ଏମିତି ଦେଖୁଛି 11:59, ହଁ ଠିକ୍ ଅଛି, 31 December 2022, ଢୋଢା ଢୋଢା ବୁମ୍ ବମ୍, 1 January 12:00, ମାନେ ମେମୋରି ଗୋଟେ ବର୍ଷ ଆର ବର୍ଷ ଠିକ୍ ଏମିତିକା, 31 December 2021 ବୁମ୍ ବମ୍ ବୁମ୍ ବମ୍ 22, ପୁଣି ଆଜି ହେଲା 23, ପୁଣି କିଏ କେତେ ବଞ୍ଚିଥିବ, ପୁଣି ଗୋଟେ ବର୍ଷ ବି ଚାଲିଯିବ, ଏଇ ତ ଜୀବନ। ତ ଚାଲନ୍ତୁ ବାବା, ବ୍ରସ୍ କର, ମିଠା ଖାଅ, ଠାକୁର ଖାଇ ସାରିଲେଣି ମିଠା, ତମେ ଖାଇଗଲି, ରହିବ ବ୍ରସ୍ କରି ଦିଅ, ପର୍ଯ୍ୟନ୍ତ ଦିଅ। ବାବା ଆମର କେମିତି ହଉଛି, ହୁଅନ୍ତିନି ଭୂତ ଚଚ କାହିଁ, ଲାଇଟ୍ ଜଳୁଛି ନା? ହଁ, ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି, ଚଚ ପୂଜାଟା ଆମର ହେଉଛି ବର୍ତ୍ତମାନ। ଏ ବାବା କ'ଣ ଲିଲି ଲିଲି କ'ଣ ଚଚକୁ ଯାହା ନାକି ବୋଲି ଚଚକୁ ଆଉ ଜଣା ହେଲା ନାମ କରିଦେନି। ବାହାରିକି କେନ ହଉଛି, କୋଉଠି ଯିବ ବାବା, ଚଗଲା କୋଉଠି କୁନି ଛୁଆ ଭଳିଆ କାନ୍ଦୁଛି, କାନ୍ଦ କାନ୍ଦ ଦେଖେ, କେହି ଖେଳେନି, କହି ଛି ଛି ଲ କାନ୍ଦ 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 ଏ ଦେଖ ସବୁ ଦେଖ, କେର କାହିଁ କାନ୍ଦୁନି ତ ହେବେ, ହସୁ ଯିବେ ମାଲ ଲୁହ ଗଡି।
ଆସୁଛୁ ମନ୍ଦିର ଆସୁଛୁ ବର୍ତ୍ତମାନ ରାଧା କୃଷ୍ଣଙ୍କ ମନ୍ଦିର ଶିବ ମନ୍ଦିର ସେପଟେ ଅଛି ନାରାୟଣ ମନ୍ଦିର ସବୁ ପ୍ରକାର ମନ୍ଦିର ଅଛି ଏପଟେ ଶିବ ମନ୍ଦିର ଏଇଟା ମନ୍ଦିର ଆସୁଛୁ ଆଜି ନବବର୍ଷ ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ନୂଆ ବର୍ଷରେ ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଆମକୁ ବି ଆଶୀର୍ବାଦ କରନ୍ତୁ ଆପଣମାନେ ଆମେ ବି ଭଲରେ ରୁହୁ ଆଉ ଆପଣଙ୍କ ଆଶୀର୍ବାଦରେ ଆମକୁ ଆଗକୁ ନେଇପାରିବ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକିଏ ଗ୍ରୋ କରିବା ପାଇଁ ଆପଣଙ୍କର ଭଲ ପାଇବା ଦରକାର ପ୍ଲିଜ୍ ପ୍ଲିଜ୍ ଚାନ୍ଦନ ଚାନ୍ଦନ ଏ ଫୁଲ ଦେଲେ ତାକୁ ଚାଚାକୁ ହାଏ କରୁଛୁ ହାଏ କରୁଛୁ ଶିବ ମନ୍ଦିର ତ ଲକି ବାବାଙ୍କ ବାବା ସେଠି ନମ ଏଇଠିକି ଆସ ତ ଏଇଠି ଆମେ ବସିବା ବାବା ବସ ବାବା ଆଇଲ ବାବା ଅନାନି ଅନା ହାପି ନ୍ୟୁ ଇୟର ଆଇ ଲଭ୍ ୟୁ ଆମେ ଏବେ ମନ୍ଦିର ଆସିଛୁ ନା ବାବା କୋଉଠି ଆସିଛେ ମନ୍ଦିର କି ମନ୍ଦିର ଶିବ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର ଆଉ ଲକି ଆମ ଖଜୁ ବାବାର ଗୋଟେ ନୂଆ ସାଙ୍ଗ ହେଇଗଲା ଲକି ବାବା ବସ ଘୁଞ୍ଚାଲି ଟିକେ ବସିବା ମନ୍ଦିର ତାପରେ ଯିବା ଏଇଠି ବୋଧେ ପଛପଟର ଯଜ୍ଞ ହୁଏ ତ ଏଇଠି ପଛପଟର ବୋଧେ ଯଜ୍ଞ ହୁଏ ତାଙ୍କର ଲକି ପଳେଇଲା ଲକି ପଳେଇଲା ଲକି ପଳେଇଲା ଏଇଠି ଶିବ ମନ୍ଦିର ଅଛି ରାଧାକୃଷ୍ଣ ଅଛନ୍ତି ସବୁ ପ୍ରକାର ଠାକୁର ଅଛନ୍ତି ନୂଆ ବର୍ଷର ନୂଆ ସକାଳ ମନ୍ଦିର ନା ବାବା ବାବାଟା ଗୋଧଡ଼ ଖାଇଲା କଦଳୀ ଖାଇବୁ କି ବାବାର ଗୋଟେ ନୂଆ ଚାଲ ହେଲମେଟ ପିନ୍ଧିବା ଚାଲ ତୁ ସେଇଠି ସବୁ ବସିବୁ ଏଇଟା କେବେ ହାତରେ ଗଳିଛୁ ଓ ହାତରେ ଗଳିଛୁ
ଏଇଲୋ ଖରା କଣ ନାଇଁ କହୁଥିଲ ଦୌଡିକି ଆଇଲାଣି ପାଣି ଦିଅନି କି ମୋ ବାବା ଶଙ୍ଖ ବଜେଇ ଦବୁ ବଜାନ ଦେଖିଆ ଦେଖିବା ପଞ୍ଚଜନ୍ୟ ଶଙ୍ଖ ନା ସ୍ପେଶାଲ ଫଟୋ ଗୋଟେ ଉଠା ହେଲା ସୁମି ଯଦି ଇଏ ଦିଦି ଏ ଦିଦି ଦିଅ ଠିଆ ହବ ଫଟୋ ଉଠେଇବା ରାକ ୟାକୁ ସାନି ମାମା ଶୀଘ୍ର ମୁଁ ରୋଷେଇ କରିମି ବାବା କେମିତି ଲାଗୁଛି ସେଇ ଏଇ ପତ୍ର ଦିଅ ମାଉସୀ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦିଅ ସେଇ ପତ୍ର ଦେଇଦିଅ ମୁଁ ସମସ୍ତେ ଖାଇ ମୋ ପୁଆଡି ଗୋଟେ ପେଲ ଦିଅନି ଛେନାପୋଡ଼ ଖାରେ ଖା ସମସ୍ତଙ୍କୁ ଗୋଟେ ଗୋଟେ ପତ୍ର ଦେଇଦିଅ ତାଙ୍କୁ ଦିଅ ସାନିକି ଗୋଟେ ସାଇକି ଗୋଟେ ଦେଇଦିଅ ଭୂମିକି ଦେଇଦିଅ ହେଇ ଭାଇ ଭାଇ ନାଇଲାଣି ଆଶା ଜମିଲା ରେ ଦଡ଼ ଦଡ଼ ତାକୁ ଟିକେ ଦେଇଦିଅ ସାନିକି ସେଇଟା ଦି ଖଣ୍ଡ ଅଛି ମାଉସୀ ଖଣ୍ଡେ ଦେଇଦିଅ ସାନିକି ଖଣ୍ଡେ ସାନିକି ଦେଇଦିଅ ଖଣ୍ଡେ ସୁଶିକି ଦେଇଦିଅ ସାନି ସାନି ମତେ ଏଇ କମଳାଟା ଦିଅନି
ହଁ ଆମେ ଦେଇ ଦଉଛେ ତମେ ପଳେଇ ଆସ ଦେଇ ତ ସାରିଲଣି ମାଉସୀ ଖାଇବାକୁ ଦଉନ ତମେ ସବୁ ଗାମ୍ଫୁ ଗାମ୍ଫୁ କରିକି ଖାଇଦଉଛ ମାଉସୀ କେତେ ନଇ ଏବେ ରୁହ ମୁଁ ଦେଇ ଦଉଛି କିଏ କାନ୍ଦୁଛି କଣ ପାଇଁ ଇଏ ମୋ ପୁଅ କଣ ଷଣ୍ଢ ଆଜି ନ ରାନ୍ଧିଥିଲେ ଭଲ ହେଇଥାନ୍ତା ନ ରୋଷେଇ କରିଥିଲେ ଆଜି ଭଲ ହେଇଥାନ୍ତା ଆଉ ତ ଖାଇଲା ଭଳିଆ କାହିଁକି ଲାଗୁନି ଆଉ ମୁଁ ବି ପିଠା ମଟର ତରକାରୀ କରିଥିଲି ସବୁ ଗାମ୍ଫି ଦେଇଛନ୍ତି ପୁରା ହଉ ଚାଲୁନ ଯିବା ସାରୁ କରିବ